ଗାଁ ଦାଣ୍ଡରେ ପଡ଼ିଛି ମୃତଦେହ। ମର ଶରୀର ଉପରେ ପୁଣି ଲଦି ଦିଆ ହୋଇଛି ଚାଳ। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଗାଁ ଲୋକଙ୍କର ଭିଡ଼ ଜମି ସାରିଛି। ଯାହାକୁ ଦେଖିବା ପରେ ସମସ୍ତଙ୍କ ମନରେ ଅନେକ ସନ୍ଦେହ ମଧ୍ୟ ଉପୁଜିଛି। ଏଭଳି କିଛି ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଖୁଜେନପାଲି ଗାଁରେ। ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉପରେ ଚାଳ ଲଦି ଦିଆଯାଇଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିରୁ ଦେଖିଲେ ଜଣାପଡ଼ୁଛି ଯେ ଏହା ଏକ ହତ୍ୟାକାଣ୍ଡ ହୋଇଥାଏ ପାରେ। ତେବେ ଏଠାରେ ଚାଳ ତଳେ ପଡ଼ିଥିବା ମୃତ ଶରୀରଟି ହେଉଛି ପୁଣି ଖୁଜେନପାଲି ଗାଁର ସୁରେଶ ଭୁୟଙ୍କର। ସୂଚନା ଅନୁଯାୟୀ ସୁରେଶ ନିଜ ଘରେ ଏକୁଟିଆ ରହୁଥିଲେ। ବିଭିନ୍ନ ସମୟରେ ସେ ମଦ୍ୟପାନ କରି ଗାଁ ଲୋକଙ୍କ ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରୁଥିଲେ। ତାଙ୍କ ନାଁରେ ମଧ୍ୟ ଅନେକ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଗାଁର ଅନେକ ଲୋକ ଏଭଳି କିଛି ଅଭିଯୋଗ ଆଣିଛନ୍ତି ସୁରେଶଙ୍କ ନାଁରେ। ତେବେ ଶନିବାର ଦିନ ରାତିରେ ସେ ଘରକୁ ଆଉ ଫେରିନଥିଲେ ଆଉ ସକାଳୁ ତାଙ୍କର ମୃତଦେହ ଚାଳ ଲଦା ହୋଇଥିବା ଅବସ୍ଥାରେ ରାସ୍ତାରେ ପଡ଼ିଥିଲା। ତେବେ ଗାଁ ଦାଣ୍ଡରେ ଏଭଳି ତାଙ୍କର ମୃତଦେହକୁ ଦେଖିଲା ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ସଦର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନ୍ବିନ୍ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରୁ ପୋଲିସ ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଉପଯୁକ୍ତ ତଦନ୍ତ ଆରମ୍ଭ କରିଛି। ସେଥିରେ ଯାହା ଦେଖୁଛୁ ତାର ଡେଡ଼ବଡ଼ି ଉପରେ ବାଉଁଶ ଆଉ ବାଉଁଶ ଚାଲ ପଥର ଆଉ ଯେଉଁ ଖପର ଏଗୁଡ଼ାକ ପଡ଼ିଛି। ତ ଏଥିରେ ସନ୍ଦେହ ତ ନିଶ୍ଚିତ ଭାବରେ ରହୁଛି ଯେ ଜଣାପଡ଼ୁଛି କିଛି ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି। ତ ସେଥିରେ କେହି ମାରିଦେଇଛି ଆଉ ତା ଉପରେ ପକାଇ ଦେଇଛି ଭଳିଆ ଜଣାପଡ଼ୁଛି। ସେଥିରେ ତା ଭାଇ ଯେଉଁ ରିପୋର୍ଟ ଦେଇଛନ୍ତି ସେ ବି ସେଇ ରିପୋର୍ଟରେ ସେୟା ଲେଖିଛନ୍ତି ତାଙ୍କ ସନ୍ଦେହ ହେଉଛି କିଏ ମାରିଦେଇଛି ବୋଲି। ଗୋଟେ ଖଲିକାନିଟେ ଆଉ ଗୋଟେ ବେହେରାପାଲି ଥି ବେହେରାପାଲିଟା ମରିଗଲେନ ଖଲିକାନିଟା ଅଛନ୍ତି ଥାଦି ଆଉ ସେଦା ତିନିଟା ଛୁଆ ସେଦା ତିନିଟା ଛୁଆ ଛଅଟା କିଏ ମାରି ଦେଇଥିବେ ଆର୍ ପକେଇ ଦେଇଥିବେ ଆର୍ ଲେତା ସୁଖ ହେଲେ ମରବାର ଚାଲ ଭାବବାକେ କାଁ ଇ ଜାନ୍ବ ହୁଡ଼ା କୁଦା କହିଥିବେ କାଁ ଯେ ମାରି ମୁଡ଼ା ଦେଇଥିବି ଆମେ ସକାଳେ ଡାକିଗଲି ଯେନ୍ତା ହେଲୁ। ବଲାଙ୍ଗୀରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।